नमस्कार शुभ सकाळ दर्शक बंधु आज हूँ सेप्टेम्बर 22 तारिख सोमवार चलतु नजर पकेबा आज गुरुत्वपूर्ण खबर उपर। आज प्रथम खबर सुभद्रा योजनारू वंचित थिबा महिला को मिलिब 2टी किस्तीर टंका। राज्य सरकार पक्षरु प्रति महिला वार्षिक 10,000 टंका सहायता राशि सुभद्रा योजना माध्यम प्रदान करा जाउछि। एथिरे अनेक महिला वंचित अछंती। एपर्यंत सेमानंको सुभद्रा टंका मिले नाही, किंतु एमानंको कथा सरकार चिंता करूछंती। वर्तमान सुभद्रा समीक्षा बैठक एथिपाई बसिथिला। एही बैठक रे निष्पत्ति होईछि जे जेउ महिला माने सुभद्रा टंका पाई नाहंती सेमानंको टंका मिलिबो एनै सूचना प्रदान करिछंती। उपमुख्यमंत्री प्रभाती परिडा से कहिछंती जे अनेक योग्य हिताधिकारी टंका पाइबारु वंचित होईछंती। से आहुरी कहिछंती जे काहेकि वंचित हेले, राशन कार्ड सेमानंकर अछि कि नाही ताहा समीक्षा हेबो। पूर्वरु टंका पाइथिले एबे 2टी जाक किस्ती कटि जाइछि। एका बेलके समानंकु 2टी किस्तीर टंका मिलिबो बोली खबर मिलछि। परवर्ती खबर एही दिनठू पीएम आवास बंटन आरंभ। भिन्नक्षम हिताधिकारी को भी मिलिबो घर खंडे पाई अनेई बसिथिबा लखे लखे परिवार पाई आसिला खुशी खबर। नवेम्बर मासरू आरंभ होबो पीएम आवास योजना बंटन प्रक्रिया। पर्याय क्रमे लोकंकु दिया जिवो आवास घर। एने ग्राम उन्नयन मंत्री रवि नारायण नायक सूचना देइछंती। भाग होइथिबा एवं भिन्नक्षम हिताधिकारी को मध्य घर देवे सरकार। ଏହା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଅନ୍ତର୍ଦୟ ଯୋଜନାରେ ହିତାଧିକାରୀଙ୍କୁ ଘର ବାଣ୍ଟିବେ ସରକାର। ପରେ ପର୍ଯ୍ୟାୟ କ୍ରମେ ଘର ପାଇବେ ହିତାଧିକାରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଦୁର୍ଗା ପୂଜାରେ ପ୍ରବଳ ଛେଚିବ ବର୍ଷା। ମାଡି ଆସୁଛି ଗୋଟେ ପରେ ଗୋଟେ ଲଘୁଚାପ। ଆସନ୍ତା ସେପ୍ଟେମ୍ବର 25 ତାରିଖ ଓ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 2ଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 22 ତାରିଖ ଆଡକୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ। 25 ତାରିଖ ଆଡକୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପର ରୂପ ନେବା ସହ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 1 ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ବର୍ଷାକୁ ଆଖି ଆଗରେ ରଖି ବଦଳି ପାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ। ଆସନ୍ତା 27 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବାତିଲ ହୋଇପାରେ। ଖାଲି ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି କାର୍ଯ୍ୟକ୍ରମରେ ସ୍ଥାନ ବଦଳି ପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ାର ଅମୂଲ୍ୟାପାଲି ପଡ଼ିଆରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ ଏନେଇ କୌଣସି ବିଜେପି କିମ୍ବା ସରକାରୀ ଗସ୍ତରେ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଗର୍ଭବତୀ ମହିଳାଙ୍କୁ ସରକାର ଦେବେ 1.3 ଲକ୍ଷ। ଚାପମୁକ୍ତ ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଗର୍ଭବତୀ ହେବା ଯେକୌଣସି ମହିଳାଙ୍କ ପାଇଁ ଏକ ସୌଭାଗ୍ୟ। ତେଣୁ ପ୍ରତ୍ୟେକ ଦେଶ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ସୁବିଧା ପ୍ରଦାନ କରେ। ଆଜି ଆମେ ଆପଣଙ୍କୁ ଏପରି ଏକ ସହର ବିଷୟରେ କହିବାକୁ ଯାଉଛୁ ଯେଉଁଠାରେ ଗର୍ଭବତୀ ମହିଳାମାନେ ନିଜର ଏବଂ ନିଜ ଶିଶୁର ଭଲ ଯତ୍ନ ନେଇପାରିବେ ଏବଂ ସହଜରେ ଶିଶୁର ଆବଶ୍ୟକୀୟ ଜିନିଷପତ୍ର କିଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଶିକ୍ଷକଙ୍କ ବଢିଲା ଟେନସନ। ଏବେ ନିଜ ଜିଲ୍ଲାରେ ଶିକ୍ଷକଙ୍କୁ ମିଳିବନି ନିଯୁକ୍ତି। ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବଦଳି ଓ ନିଯୁକ୍ତି ନେଇ ପ୍ରସ୍ତୁତ ହେଲା ନୀତି। ବାର୍ଷିକ ବଦଳି ଏପ୍ରିଲ 15 ରୁ ଜୁନ 15 ମଧ୍ୟରେ ହେବ। ନିଜ ଜିଲ୍ଲାରେ ନିଯୁକ୍ତି ନଦେବାକୁ ନିଆଗଲା ନିଷ୍ପତ୍ତି। ନିଯୁକ୍ତି ପାଇଲେ ନିଜ ବ୍ଲକରେ ରହିବାକୁ ଅନୁମତି ଦିଆଯିବନି। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ନିୟମ ପ୍ରସ୍ତୁତ। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍ୱାମୀ ସ୍ତ୍ରୀ ସରକାରୀ କର୍ମଚାରୀ ହେଇଥିଲେ
ପାଖ ଅଞ୍ଚଳରେ ନିଯୁକ୍ତି ହେବେ। ଅବସର 2 ବର୍ଷ ଥିବା ଅଧିକାରୀଙ୍କ ପାଇଁ ନିୟମ କୋହଳ ହେବ। ସେମାନେ ଯେଉଁଠାରେ ଅଛନ୍ତି ସେହିଠାରେ ରହିପାରିବେ କିମ୍ବା ନିଜ ଜିଲ୍ଲାକୁ ବଦଳି ହୋଇପାରିବେ। କମିଟି ମାଧ୍ୟମରେ ବଦଳି ଓ ନିଯୁକ୍ତିକୁ ସ୍ୱଚ୍ଛତା ଆଣିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର 26ରୁ ବଦଳିବ ପାଗ, ପୁଣି ଅଶାନ୍ତ ହେବ। ସତର୍କ କଲା ପାଣିପାଗ କେନ୍ଦ୍ର। ପଛକୁ ପଛ ମାଡ଼ି ଆସୁଛି 2ଟି ଲଘୁଚାପ। ସେପ୍ଟେମ୍ବର 23ରେ ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ମିଆଁମାର ଓ ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଅନୁମାନ କରାଯାଉଛି। ପୂର୍ବ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ମଧ୍ୟ ସମୁଦ୍ରରେ ସୃଷ୍ଟି ହେବାର ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାପରେ 26 ତାରିଖରେ ଦ୍ୱିତୀୟ ଲଘୁଚାପ ସୃଷ୍ଟି ହୋଇପାରେ। ପ୍ରଭାବରେ 26 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବ। 29 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 27 ଓ 28 ତାରିଖରେ ସବୁଠୁ ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି। ମହାନଦୀ ଅବବାହିକାରେ ବି ଅଧିକ ବର୍ଷା ହୋଇପାରେ। ଲଘୁଚାପ ନେଇ ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଏଣିକି ବିଦ୍ୟାଳୟରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବଦଳିଲା ନିୟମ। ଏଣିକି ନିଜ ବିଷୟବସ୍ତୁ ସହ ସ୍କୁଲରେ ଭଗବତ ଗୀତା ପାଠ କରିବେ ଛାତ୍ରଛାତ୍ରୀ। ଏନେଇ ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ନୈତିକ ଓ ବୌଦ୍ଧିକ ବିକାଶ ପାଇଁ ନୈତିକ ଗଳ୍ପ ଓ ଶାନ୍ତି ମନ୍ତ୍ର ପାଠ ସହ ଭଗବତ ଗୀତା ପାଠ ପାଇଁ ପ୍ରସ୍ତାବ ରଖିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ କହିବା କଥା, ପାଠ ପଢିବା ସହ ଛାତ୍ରଛାତ୍ରୀଙ୍କର ଆମ ପରମ୍ପରା ଓ ଆଧ୍ୟାତ୍ମିକତା ଉପରେ ମଧ୍ୟ ଜ୍ଞାନ ରଖିବା ଜରୁରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ମଦୁଆଙ୍କ ପାଇଁ ଖୁସି ଖବର, ବଡ଼ ଭେଟି ଦେଲେ ରାଜ୍ୟ ସରକାର। ମଦୁଆଙ୍କ ପାଇଁ ଖୁସି ଖବର, ରାଜ୍ୟ ସରକାର ମଦୁଆଙ୍କ ପାଇଁ କଲେ ବଡ଼ ଘୋଷଣା। ରାଜ୍ୟରେ ଖୋଲିବ 70ଟି ମଦ ଦୋକାନ। ପୂର୍ବରୁ ବନ୍ଦ ଥିବା 70ଟି ମଦ ଦୋକାନ ଖୋଲିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ଥିବା ଏହି ସବୁ ମଦ ଦୋକାନ ଖୋଲିବାକୁ ମିଳିଛି ଅନୁମତି। 4ଟି ନୂଆ ଟିଫିଖୋଲା ଓ 3ଟି ମଦ କାରଖାନା ଖୋଲିବାକୁ ପ୍ରସ୍ତାବ ଦିଆଯାଇଛି। ବିଶେଷ କରି ବାଲେଶ୍ୱରରେ ସର୍ବାଧିକ 17ଟି ଓ ଗଞ୍ଜାମରେ 10ଟି ବନ୍ଦ ଥିବା ମଦ ଦୋକାନ ଖୋଲିବ। ସେହିପରି ନୟାଗଡ଼ରେ 9ଟି, ମୟୂରଭଞ୍ଜରେ 8ଟି, କଟକରେ 7ଟି, ରାଉରକେଲାରେ 5ଟି, କେଉଁଝରରେ 3ଟି, ବ୍ରହ୍ମପୁରରେ 4ଟି, ବଲାଙ୍ଗୀରରେ 2ଟି, କନ୍ଧମାଳରେ 3ଟି ଏବଂ ମାଲକାନଗିରି ସମ୍ବଲପୁରରେ ଗୋଟାଏ ଲେଖାଏଁ ବନ୍ଦ ଥିବା ମଦ ଦୋକାନ ଖୋଲିବେ ସରକାର। ସେହିପରି ପୁରୀରେ 3ଟି ଓ ଭୁବନେଶ୍ୱରରେ 1ଟି ନୂଆ ଟିଫିଖୋଲା ମଦ ଦୋକାନ ଖୋଲିବେ ପାଇଁ ବିଭାଗ ପାଖରେ ପ୍ରସ୍ତାବ ରହିଛି। ଢେଙ୍କାନାଳରେ 2ଟି ଏବଂ କଟକରେ ଗୋଟିଏ ମଦ କାରଖାନା ଖୋଲିବା ପାଇଁ ସରକାରଙ୍କ ପାଖରେ ପ୍ରସ୍ତାବ ରହିଛି। ଏନେଇ ବିଧାୟକ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରଶ୍ନରେ ଆବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଖୁସି ଖବର, ଟ୍ରେନରେ ଭୁବନେଶ୍ୱରରୁ କୋଣାର୍କ ଯାଇପାରିବେ ଲୋକେ। ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ। କୋଣାର୍କରୁ ଭୁବନେଶ୍ୱର ଗଡ଼ିବ ଟ୍ରେନ। ଗୋପନିର୍ମାପଡ଼ା ଦେଇ ଭୁବନେଶ୍ୱରକୁ ଗଡ଼ିବ ଟ୍ରେନ। ନୂଆ ରେଳ ଲାଇନ ପାଇଁ ଚୂଡ଼ାନ୍ତ ସର୍ଭେକୁ ମଞ୍ଜୁରୀ ମିଳିଥିବା କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଭାତୀ ପରିଡାକୁ ଚିଠି ଲେଖିଥିବା ସୂଚନା ଦେଲେ ପ୍ରଭାତୀ ପରିଡା ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଯଦି ଭଲ ଲାଗିଛି ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।